ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମଃ ଭଗବତେ ବାସୁଦେବାୟ। ବିଚିତ୍ର ଏ ଲୀଳା, ବିଚିତ୍ର ଏ ସୃଷ୍ଟି, ବିଚିତ୍ର ଏ ସଂସାର। ପ୍ରତ୍ୟେକ ମଣିଷ ପ୍ରତି ମୁହୂର୍ତ୍ତରେ ଏ ସଂସାରକୁ ଭାବି ଆଗକୁ ବଢ଼ିବା ଦରକାର। ମୁଁ ଆଜ୍ଞା ମୋ ଜୀବନରେ ବାଲ୍ୟ ଅବସ୍ଥାକୁ ଅତିକ୍ରମ କଲି। ପୌଗଣ୍ଡ, ଯୌବନ ସମସ୍ତ ଅବସ୍ଥାକୁ ଅତିକ୍ରମ କରିସାରିବା ପରେ ଏବେ ବାର୍ଦ୍ଧକ୍ୟ ଆଡ଼କୁ ଅଗ୍ରସର ହେଉଛି। ପିଲାଦିନରୁ ଏ ପର୍ଯ୍ୟନ୍ତ ଭାବନା ରଖିଛି ସବୁବେଳେ ହରିଙ୍କ ଉପରେ, ବିଶ୍ୱନିୟନ୍ତାଙ୍କ ଉପରେ ଭାବନା ରଖିଛି ସତ। ମାୟା ମୋହ, ମାୟା ବନ୍ଧନର ଆକର୍ଷଣରେ ବେଳେବେଳେ ବି ଭୁଲ ହେଇଯାଉଛି। ମଣିଷ ମାତ୍ରକେ ଭୁଲ ହେଇଯାଉଛି। ଜୀବନର ପ୍ରତିଟି କ୍ଷଣରେ ପାଦ ଦେଇ ପ୍ରତିକ୍ଷଣର ଅଭିଜ୍ଞତାକୁ ସାଙ୍ଗରେ ନେଇ ଏତେ ବାଟ ଆସିଛି। ସତରେ ଏ ସଂସାରରେ କେହି କାହାରି ନୁହନ୍ତି। ଏ ଦୁନିଆରେ କେହି କାହାରି ନୁହନ୍ତି। ଯେତିକି ଦିନ ମାୟାବନ୍ଧନରେ ଆମେ ଅଛନ୍ତି, ସେତିକି ଦିନ କିଏ କା ପୁଅ, କିଏ କା ସ୍ତ୍ରୀ, କିଏ କା ଭାଇ, କିଏ କା ବନ୍ଧୁ, କିଏ କା ଆତ୍ମୀୟ ସ୍ୱଜନ, କିଏ କା ବାପା, କିଏ କା ମା। ଶାସ୍ତ୍ରକୁ ନେଇକି ଆମେ ଚାଲିବା। ଯେହେତୁ କୁହାଯାଇଛି, ଆହାର ନିଦ୍ରା ଭୟ ମୈଥୁନಂ ଚ ସମାନମେତତ ପଶୁଭିର୍ନୃଣାମ ଧର୍ମୋ ହି ତେଷାମଧିକ ବିଶେଷା ଧର୍ମେଣ ହୀନା ପଶୁଭି ସମାନା। 84 ଲକ୍ଷ ଜନ୍ମ ପାଇ ସାରିବା ପରେ ଆମେ ମଣିଷ ଜନ୍ମ ପାଇଛନ୍ତି। ମଣିଷ ଜନ୍ମରେ କର୍ମ ହେଉଛି ଶ୍ରେଷ୍ଠ, କର୍ମ ହିଁ ଭଗବାନ। ଯେଉଁ ଆଶ୍ରମ ରହିଛି, ବନାଶ୍ରମ, ବାନପ୍ରସ୍ଥ, ଗାର୍ହସ୍ଥ୍ୟ, ସନ୍ନ୍ୟାସ, ଏ ଯେଉଁ ଆଶ୍ରମ ସବୁ ରହିଛି, ଏ ଆଶ୍ରମ ଭିତରେ ଗାର୍ହସ୍ଥ୍ୟାଶ୍ରମ ସବୁଠାରୁ ଶ୍ରେଷ୍ଠ ବୋଲି ମୁନି ଋଷିମାନେ କହିଛନ୍ତି। ଏ ଗାର୍ହସ୍ଥ୍ୟ ଧର୍ମରେ ପ୍ରତିଦିନ ସମର୍ପଣ ଭାବରେ ଭଗବାନଙ୍କୁ ଡାକି କର୍ମ କରିବା ଉଚିତ। କିନ୍ତୁ ଅନେକ ଚେଷ୍ଟା କରି, ଜୀବନର ଚଲାପଥରେ ସଂଘର୍ଷ କରି କରି ଅନେକ ଯନ୍ତ୍ରଣା ମୁଁ ପାଉଛି। ସେ ଯନ୍ତ୍ରଣାକୁ ବେଳେବେଳେ ଭଗବାନଙ୍କ ଉପରେ ଲଦି ଦେବାକୁ ଇଚ୍ଛା ହେଉଛି। ପୁଣି ଭୁଲ ନାହିଁ, ମନ ଭିତରେ ପ୍ରଶ୍ନ ହେଉଛି, ନା, ଭଗବାନଙ୍କର ଏହା ଇଚ୍ଛା ନୁହଁ। ହୁଏତ ପ୍ରାରବ୍ଧ କର୍ମ, କୃତକର୍ମ, କାରିତ କର୍ମରେ କିଛି ମୋର ବ୍ୟତିକ୍ରମ ଅଛି। ଗୋଟିଏ ହେଉଛି କୃତକର୍ମ, ଗୋଟେ କାରିତ କର୍ମ, ଗୋଟେ ଅନୁମୋଦିତ କର୍ମ। ହୁଏତ କିଛି ଖରାପ କର୍ମ କରିବା ପାଇଁ, କିଛି ସମାଜ ବିରୋଧୀ କର୍ମ କରିବା ପାଇଁ ମୁଁ କାହାକୁ ଅନୁମତି ଦେଇଥିବି। ହୁଏତ ନିଜେ ଭଲରେ ରହିବା ପାଇଁ କିଛି କର୍ମ ଖରାପ କରିଥିବି। ହୁଏତ କର୍ମ ଖରାପ ଦେଖି ମୁଁ ନୀରବ ରହିଥିବି। ଇଏ ହେଉଛି କୃତ, କାରିତ ଆଉ ଅନୁମୋଦିତ। ମୁଁ ଭଗବାନଙ୍କ ଦରବାରରେ ଛିଡ଼ା ହେଇ ଚାରିଆଡ଼କୁ ଚାହୁଁଛି। ଚାରିଆଡ଼େ ଖାଲି ମୋତେ ମାୟାର ସମୁଦ୍ର। ଏ ମଣିଷ ଜୀବନର ସାର୍ଥକତା, ବାସ୍ତବତାକୁ ଅନୁଭବ କରିସାରିବା ପରେ ମୁଁ ଜାଣିଲି, କିଛି ନାହିଁ ଏ ଜୀବନରେ। ମଣିଷ ଆସିଲା ବେଳେ ହାତ ମୁଠା କରିକିରି ଆସିଥିଲା। ଯେତେବେଳେ ଭୂମିରେ ପଡ଼ିଲା, ସେତେବେଳେ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁ ପରିଜନ ସମସ୍ତେ ଅତି ଆନନ୍ଦିତ ହୋଇ ମିଠା ବାଣ୍ଟିଲେ। କିନ୍ତୁ ଆମେ ଯେତେବେଳେ ମାଟିରେ ପଡ଼ିଲେ, ଆମେ ସେତେବେଳେ କାନ୍ଦିଲେ। ଜୀବନ ସାରା ହାତକୁ ଖୋଲିଦେଲେ, ମୁଠା କରି ଆସିଥିଲେ, ସେଇ ହାତକୁ ଖୋଲି ଦେଇ ସେ ହାତରେ ଖାଲି ଟଙ୍କା, ସୁନା, କଉଡ଼ି, ପ୍ଲଟ, ଫ୍ଲାଟ ଏସବୁ ଅର୍ଜନ କରି ଚାଲିଲେ। ହେଲେ ଗଲାବେଳେ ଦି ହାତକୁ ଖୋଲି ଦେଇକିରି ଗଲେ। ମୁଁ କିଛି ଆଣିନଥିଲି, ମୁଁ କିଛି ସୃଷ୍ଟି କରିନାହିଁ ଆଉ ମୁଁ ଏଠୁ କିଛି ନେଇକି ଯିବି ନାହିଁ। ଯେଉଁଠି ମୁଁ ପଡ଼ିଲି, ସିଏ ସେଇ ବିଭୁଙ୍କର, ଭଗବାନଙ୍କର। ଯେଉଁଠି ମୁଁ ଖେଳିଲି। ଆଉ ଯାହା ଯାହା ମୁଁ ଅର୍ଜନ କଲି, ଗାଡ଼ି ମୁଁ ଅର୍ଜନ କଲି ନାହିଁ ଆଜ୍ଞା, ସେ ପୃଥିବୀରେ ସେ ଗାଡ଼ି ବି ତାର, ଜମି ତାର, ଭୂମି ତାର, ଟଙ୍କା ତାର, ସବୁ ତାର। ତେଣୁ ତାରି ଜିନିଷ ଟିକିଏ ବ୍ୟବହାର କଲି ଏବଂ ଗଲାବେଳେ ତାଙ୍କ ଜିନିଷ ତାଙ୍କୁ ଦେଇ ଦେଇକିରି ଯିବି। ହେ ଭଗବାନ, ଇଏ ସବୁ ତୋର, ତୋ ପାଖରେ ଥାଉ। ସେଥିପାଇଁ ମନକୁ ଭାରାକ୍ରାନ୍ତ ନ କରି ଯାହା ହେଉଥିଲା ଭଲ ହେଉଥିଲା, ଯାହା ହେଉଛି ଭଲ ହେଉଛି, ଯାହା ହେବ ଭଲ ହେବ। ଆପେ ମଲେ ଯୁଗ ଯିବ ପର ଲାଗି କାନ୍ଦୁରେ। ଏଇ ବକ୍ତବ୍ୟ ରଖି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।